हेलो हाय नमस्कार जय जगन्नाथ। आज हूँ दीपावली। ମୁଁ ଯାଇ ପହଞ୍ଚିଛି ମୋ ଘରେ। ଏଠି କେବେ ଦୀପାବଳି ମନାଉଛି ଦେଖନ୍ତୁ। ବୋଉ ଆମର ଆସୁଛନ୍ତି ତାଙ୍କ ନାତୁଣୀ ପାଇଁ ଯାଇକି ବିଭିନ୍ନ ପ୍ରକାର ବାଣ ସବୁ ନେଇକି ପଳେଇ ଆସିଲି ସକାଳୁ ସକାଳୁ। ମୁଁ ଏଠି ପରିବାପତ୍ର କାଟି ସବୁ ରଖି ରୁଖା ଦେଇଛି। ଆମ ଘରେ ଆଜି ଶ୍ରାଦ୍ଧ ପଡ଼େ, ଶ୍ରାଦ୍ଧ ପାଇଁ ସବୁ ରୋଷେଇବାସ ହେବ। କଦଳୀ ଭଜା ଏସବୁ କଟା ହେଇଛି ଡାଲମା ପାଇଁ। ଏବେ ମୁଁ ଡାଲମା ବସିବାକୁ ଆସିଗଲି। ଆମର ମୁଗ ଯେଉଁ ହୁଏ ତରକାରୀ ମୁଗ ସବୁ ଭଜା ହେଇଛି। ଭଜା ହେଇକି ପ୍ରେସରରେ ଏଠି ପାଣି ଗରମ ପାଇଁ ବସାଇ ଦେଇଛି। ସବୁ ପରିବା ସବୁ ଧୋଇ ଧାଇ ଦେଇଛି। ତାପରେ ସବୁ ପକାଇ ଦେଇ ପରିବା ସବୁ ଡାଲମା ପାଇଁ ଆଗେ ପରିବା ପତ୍ର ପକାଇ ଦେଇ ତାପରେ ଡାଲି ପଡ଼ିବ। ସବୁ ରଖିଯିବା ଡାଲି ଦେହରେ। ଏବେ ତା ଉପରେ ପରିବା ଦେଇଥିଲା ତାପରେ ଡାଲି ପକାଇ ଦେଇକରି ଦେଖନ୍ତୁ ଆମ ଏ ଡାଲମାର ଲୁଣ ହଳଦୀ କିଛି ବି ପଡ଼ିନି। ସମସ୍ତେ ଡାଲମା ହେବା ଭିତରେ ଲୁଣ ହଳଦୀ ପକାଇ ସିଝାନ୍ତି, ଆମର ସେଇଟା ଏମିତି କିଛି ହୁଏନି। ଆମର ଏକାଥରେ ହେଇସାରିଲେ ସିଝି ସାରିଲା ପରେ ତାପରେ ଆମର ତ ଛୁଙ୍କ ମରା ହୁଏ। ଲାଷ୍ଟ ବେଳକୁ ଲୁଣ ହଳଦୀ ପଡ଼େ। ଦେଖିବେ ବୋଉ ଆମର ବଢ଼ିଆ ସେ ଛୁଙ୍କ ମାରିବେ ସେଟାରେ ଦେଖିବେ। ଦେଖନ୍ତୁ ବୋଉ ମୋ ପାଇଁ ନୂଆ ଶାଢ଼ୀ ବାହାର କଲାଣି, ଯେହେତୁ ଶ୍ରାଦ୍ଧ ପଡ଼ୁଛି ଘରେ ପୂଜାଟା ହେବ। ସେଥିପାଇଁ ବୋଉ ମୋ ପାଇଁ ବଢ଼ିଆ ସୁନ୍ଦର ନୂଆ ଶାଢ଼ୀଟା ବାହାର ଦେଇଛନ୍ତି। ମୁଁ ତାକୁ ପିନ୍ଧିକି ଦେଖନ୍ତୁ ପିନ୍ଧିଦେଇକି କେମିତି ଦେଖାହେଉଛି କହିବେ କମେଣ୍ଟରେ। ବହୁତ ଦିନ ପରେ ଘରକୁ ଯାଇଥିଲି। ଶାଢ଼ୀ ପିନ୍ଧିଯାଇଛି ବୋଉ ଦେଇଥିଲେ ବହୁତ ପ୍ରକାର, ବହୁତ ସୁନ୍ଦର ବି ଲାଗୁଛି ଶାଢ଼ୀଟା। ମୁଁ ସବୁ ଲଙ୍କା ତାପରେ ଅଦା ଏସବୁ ଛେଚିକି ସବୁ ଯୋଗାଡ଼ କରିଦେଇଛି। ବୋଉ ବହୁତ ବଢ଼ିଆ ସେ ଡାଲମା ଛୁଙ୍କ କରି ତାଙ୍କ ଡାଲମା ଛୁଙ୍କଟା ବହୁତ ସୁନ୍ଦର ଲାଗେ। ଆଜି ଆପଣମାନଙ୍କ ସହିତ ସେୟାର କରିବି। ବୋଉ ହାତ ରନ୍ଧା ବହୁତ ବଢ଼ିଆ ଲାଗେ। ଡାଲମା ସିଝି ଯାଇଛି ଆଉ କଲ୍ୟାଣ ଟିକେ ବହୁତ ସୁନ୍ଦର ଆମର ଆସିଲେ ଏବେ ଡାଲମା ଛୁଙ୍କ ମାରିବେ। ବହୁତ ସୁନ୍ଦର ଛୁଙ୍କ ମାରିବେ ଦେଖନ୍ତୁ। ତେଲ ଫୁଟଣ ଜିରା ପକାଇଦେଲେ ଜିରା ପକାଇଦେଲେ ତାପରେ ଏଥିରେ ପଡ଼ିବ ଅଦା ଛେଚା, ଲଙ୍କା ଛେଚିଥିଲି, ଲଙ୍କା ଛେଚା, ଅଦା ଛେଚା ସେଥିରେ ଏକାଥରେ ସାରିଲା ପରେ ଟମାଟୋ ଦେବେ। ପକେଇଦେବି ଟମାଟୋ ହେଇଗଲେ ଟମାଟୋ ଭାଜିଗଲେ ସେଇଥିରେ ସେଟା ବହୁତ ଟମାଟୋ ଟିକେ ଭାଜି ହେଇଗଲେ ଅଲଗା ପକାଏ ସଫ୍ଟ ହେଇଥିଲେ ବହୁତ ଲୁଣ ପକାଇଦେଲେ ଲୁଣ ପକାଇଦେଲେ କ'ଣ ହୁଏ ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବ। ହଳଦୀ ଏଇ ଡାଲମାରେ ଆମେ ହଳଦୀ ଟିକେ ପକାଇ ରଖିଲେ ତାକୁ ଏଇଥିରେ
ଏସବୁ ସଫ୍ଟ ହେଇଗଲା, ଭଲସେ କଷି ହେଇଗଲା ପରେ କରିନି ଆମ ଡାଲମାରେ ପଡ଼ିବ ଆହୁରି ଅଲଗା ପ୍ରକାର ଡାଲମା ଇଏ ହେଉଛି ରାଉରକେଲା ଡାଲମା ସ୍ପେଶାଲ ବୋଉ ହାତରେ ବୋଉ ଡାଲମା ହସୁଛନ୍ତି ମୋବାଇଲ କ'ଣ ମୋବାଇଲରେ କରୁଛୁ ବୋଲି ଜଣା ନଥିଲା ଦେଖି ମୁଁ ଭିଡ଼ିଓ ବନଉଛି ବୋଲି ପଛରେ ଗରମ ପାଣି ଆମର ସବୁ ସାଧା ओम वरुण नमः वरुणमामयामि वरुणायुमत्रागतोमायुर्देहि दशो देहि श्रियं देहि त्वत्त पौत्रं पौत्रं पवित्रार्थाय ना कोंतु ना बासंति देहि सर्वणः नागतोत्रस्मानत्रायुर्देहि दशो देहि श्रियं देहि दिन पूजा पूजा खियापिया सरगला राति आम तीन भाई डका चलती बड़ बड़ जाक कहते बड़ बड़ डका हुए आम ये बापा ये मैं मो हजबैंड और मो दिवर पचार मो दिवर मो झील सब मिसिकी बड़ बड़ समस्त ना नहीं आम जी ना नहीं बड़ बापा ना जापर मानने मन पड़ूनी बोऊ को डाक बोऊ सब ना कही गोटे गोटे बोऊ मना सब टाइप मन रहे ना कहते जोछना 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 ଏବେ ଆମେ ଦିବାଲିର ପୂଜା ସରିଯିବ ପୂଜା ସରିଲା ପରେ ଏବେ ସବୁ ଆମେ ଫଟୋ ଉଠେଇଲୁ ବୋଉ ହାତରେ ଫଟୋ ଉଠେଇଲି ମାନେ ବୋଉ ଆଙ୍କର ମୋର ସବୁ ମିଶି ମାସି ଫଟୋ ଏବେ ଚାଲୁ ଦୀପାବଳି ବାଣ ଫୁଟା ଚାଲିଛି ଆମ କୁନୁ ଝିଅ କି ବାଣ ଫୁଟାଉଛନ୍ତି ଝିଅକେ ଡରିକି ପଳଉଛି ଫୁଟେଇଲୁ ବହୁତ ଏନ୍ଜୟ ହେଲା बहुत एंजॉय कलु तापर आम जाइलु गोटे पीसी घर को पीसी मांकर देह खराब था बड़ बो मैंने मो अपा मझिया बो सान बो एम सब मिसी गोटे मस्ती फटो उठाला ये आस देख दीपावली बहुत सुंदर रंगोली पड़ी एम सब देखिकी बुलाबुली करके दीपावली एंजॉय कलु आप दीपावली केमती एंजॉय कले प्लीज कमेंट में जनइबे रही जय जगन्नाथ।